ସୋୟାବିନ୍ ରେସିପି ପାଇଁ ସୋୟାବିନ୍କି ମୁଁ କିଛି ସମୟ ହେଲା ବତୁରେଇକି ରଖିଦେଇଥିଲି। ଏବେ ଆଳୁ ତିନିଟି କାଟିକି ମୁଁ ଚୋପା ଛଡ଼େଇକି ରଖିଛି। 1 କପ୍ ପିଆଜ ରଖିଛି, ଆଉ କିଛି ଟମାଟୋ ଆଉ ଅଦା ରସୁଣ ଛେଚା। ଗୋଟେ କଡ଼େଇରେ ପ୍ରଥମେ ରିଫାଇନ୍ ତେଲ ଦେଲି। ସେଥିରେ ସୋୟାବିନ୍କୁ ଭଲ ଭାବରେ ଭାଜି ନେଲି। ଜଷ୍ଟ ଏପଟ ସେପଟ କରିସାରିଲା ପରେ କିଛି ଲୁଣ, ଗୋଟେ ପିଞ୍ଚ ହଳଦୀ ଆଉ ଗୋଟେ ପିଞ୍ଚ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ଭାଜି ହେଇଗଲା। ସେଇ ସେମ୍ କଡ଼େଇରେ ମୁଁ ଆଳୁକୁ ଏବେ ଦେଇ ଦେଉଛି। ଆଳୁକୁ ଟିକେ ଭଲସେ ଭାଜି ଦେଉଛି। ଏବେ ଆଳୁକୁ ଏପଟ ସେପଟ କରିଦେବା। ଦେଖନ୍ତୁ, ଆଳୁ ବି ଏବେ ଭାଜି ହେଇଗଲାଣି। ମୋର ସୋୟାବିନ୍ ଆଳୁ ଏବେ ମୁଁ ଭାଜି ସାରିଲିଣି। ସେମ୍ କଡ଼େଇରେ କିଛି ତେଲ ଥିଲା, ମୁଁ ସେଥିରେ ପିଆଜ, ଗୋଟେ ବଡ଼ ପିଆଜଟେ ମୁଁ ଆଡ଼୍ କରିଦେଲି। ପିଆଜ ନରମ ହେବା ପାଇଁ ମୁଁ ଟିକେ ଗୋଟେ ପିଞ୍ଚ ଲୁଣ ଦେଇଦେଲି ଏଥିରେ। ଏପଟ ସେପଟ କରିକି ଟିକେ ଜଷ୍ଟ ଭାଜି ନେଉଛି। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ରଖିଥିବା ଅଦା ଆଉ ରସୁଣ ଛେଚାକୁ ଦେଇଦେଲି। ତାକୁ ଜଷ୍ଟ ଟିକେ ଭାଜିଦେବା। ଆପଣମାନେ ତ ସବୁବେଳେ, ଆଜି ମେନ୍ ପାର୍ଟ ହେଉଛି ଛେଚା, ମାନେ ରସୁଣ ଅଦାକୁ ମୁଁ ଛେଚିକି ନେଇଛି। ଟିକେ ହେଇସାରିଲା ପରେ ଟମାଟୋ ବି ପକାଇଦେଲି ମୁଁ। ଟମାଟୋ ଟିକେ ନରମ ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ଚିଲି, ଚିକେନ୍ ମସଲା, ଆପଣ ବି ଚାହିଁଲେ ଆଉ କିଛି ମସଲା ଆଡ଼୍ କରିପାରିବେ। ତାକୁ ମୁଁ ଏବେ ଭଲ ଭାବରେ ଭାଜି ଦେଉଛି। ଜଷ୍ଟ ଟିକେ ପାଣି ଦେଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଅଏଲ୍ ତ ଆମର ଉପରକୁ ଏବେ ବାହାରି ଗଲାଣି ତେଲ। ଏବେ ଆଳୁ ଆଉ ସୋୟାବିନ୍କୁ ଆମେ ଆଡ଼୍ କରିଦେବା। ଆକୁ ଟିକେ 2 ମିନିଟ୍ 3 ମିନିଟ୍ ଏମିତି ଭାଜିବା, ଯେମିତି ସୋୟାବିନ୍ ସହିତ ଆଳୁ ସହିତ ମସଲା ଲାଗିଯିବ। ମୁଁ ଏବେ ଆଉ ଟିକେ ଜଷ୍ଟ ତା ଦେହରେ ମୋତେ ଲାଗିଲା କି ପାଣି ଆଡ଼୍ କରିବା ପାଇଁ, ମୁଁ ଜଷ୍ଟ ଟିକେ ଅଳ୍ପ ପାଣି ଦେଇକି କଞ୍ଚା ଲଙ୍କା ଦେଇଦେଲି। ଦେଖନ୍ତୁ, ଦେଖନ୍ତୁ, ମୁଁ ପାଣି ଦେଇକି ଏବେ ଟିକେ ଫୁଟିବାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେଲି। ଏବେ ତ ମୋ ଆଳୁ ସିଝି ଯାଇଛି, ଆଳୁ ସୋୟାବିନ୍ ସିଝି ଯାଇଛି। ଏବେ ଲାଷ୍ଟକୁ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋ ଟିପ୍ରେ ଆପଣ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଢେର ସାରା ସ୍ନେହ ଆନନ୍ଦ ପାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। Bye bye friend, all friend. Next ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।